ନମସ୍କାର, ମୁଁ ମିଷ୍ଟର ମଦନ ମୋହନ ମହାନ୍ତ ଆପଣମାନଙ୍କୁ ନେଟୱାର୍କ ମାର୍କେଟିଂରେ ସଫଳତାର ମନ୍ତ୍ର କହୁଛି। ନେଟୱାର୍କ ମାର୍କେଟିଂରେ ସଫଳତା ପାଇବା ପାଇଁ ହେଲେ ସିଷ୍ଟମରେ ଚାଲିବା ପାଇଁ ପଡ଼ିବ। ସିଷ୍ଟମ ଗୋଟେ ଏମିତି ଜିନିଷ, ଯେଉଁଥିରେ କି ଯେ କେହି ବି ଆସିକି ସିଷ୍ଟମରେ ବସିଯାଉ, ସେ ସଫଳତା ସୁନିଶ୍ଚିତ ପାଇବ। ଯେମିତି ଲୁହା ଖଣ୍ଡେ ଆମେ ଆକାଶରେ ଫିଙ୍ଗିଲେ ଉଡ଼ୁନି, କିନ୍ତୁ ସେଇ ଲୁହାଟାକୁ ଆମେ ଯଦି ସିଷ୍ଟମରେ ଉଡ଼ାଜାହାଜ ତିଆରି କରିଦେଉଛେ, ଶହ ଶହ ଲୋକଙ୍କୁ ନେଇକି ଉଡ଼ିକି ଯାଇପାରୁଛି। ସେ କେମିତି? ସିଷ୍ଟମ। ସେ ଉଡ଼ାଜାହାଜରେ ଯିଏ କେହି ବସିଲେ ବି ତାକୁ ନେଇକି ଉଡ଼େଇକି ଯାଇପାରୁଛି। ସେଠି ଗରିବ ବସୁ, ଧନୀ ବସୁ, ମୂର୍ଖ ବସୁ, ପଣ୍ଡିତ ବସୁ, ଝିଅ ବସୁ, ବୋହୂ ବସୁ କି ଆପଣଙ୍କର ଯେକୌଣସି ଜାତିର ହଉ ବା ଯେକୌଣସି ଧର୍ମର ହଉ, ସେ ସିଷ୍ଟମରେ ଯିଏ ବସିଗଲା ନା, ସେ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛି, ଯେଉଁ ଜାଗାକୁ ଟିକେଟ୍ କାଟିଛି, ସେ ସେଇ ଜାଗାକୁ ପହଞ୍ଚିଯିବ। ତ ଯେମିତି ଉଡ଼ାଜାହାଜ, ଲୁହାର ତିଆରି ଉଡ଼ାଜାହାଜ ଶହ ଶହ ଲୋକଙ୍କୁ ନେଇକି ଉଡ଼ିକି ଯାଇପାରୁଛି ତ କେବଳ ସିଷ୍ଟମର ବଳରେ। ତ ସେହିପରି ପ୍ରତ୍ୟେକ କର୍ମରେ ଯେକୌଣସି ବି ସିଷ୍ଟମ ଅଛି, ସେ ସିଷ୍ଟମକୁ ଧରିକି ରଖିଲେ ଯାଇକି ଆପଣ ସେଥିରେ ସଫଳତା ହାସଲ କରିପାରିବେ। ସେହିପରି ଆମ ନେଟୱାର୍କ ମାର୍କେଟିଂର ସିଷ୍ଟମ ହେଉଛି କି ସପ୍ତାହରେ ଆପଣ ଗୋଟେ ପ୍ରେଜେଣ୍ଟେସନ୍ ଆଟେଣ୍ଡ କରିବେ। ଯେତେକ ଟ୍ରେନିଂ ଅଛି, ଗୋଟେ ବି ମିସ୍ କରିବେନି। ଯାହା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ବା କମ୍ପାନୀ ମାଧ୍ୟମରେ ଲଞ୍ଚ ହେଉଛି, ଗୋଟେ ବି ଟ୍ରେନିଂ ମିସ୍ କରିବେନି। କାହିଁକି ନା ଆମେ ବିଜନେସ୍ କରିବା ପୂର୍ବରୁ କୌଣସି ଏ ଧରଣର ବିଜନେସ୍ କରିନଥାଉ ବା ନେଟୱାର୍କ ମାର୍କେଟିଂରେ କାମ କରିନଥାଉ, ଆଉ ଆମର ନେଟୱାର୍କ ମାର୍କେଟିଂର ଜ୍ଞାନ କିଛି ନଥାଏ। ଆମେ ଯେକୌଣସି ବି କର୍ମ କରିଥାଉ, ସେ କର୍ମର ଆମକୁ ଜ୍ଞାନ ଥାଏ, କିନ୍ତୁ ଏ ବିଜନେସ୍କୁ ଆସିଲା ପରେ ବା ନେଟୱାର୍କ ମାର୍କେଟିଂରେ କାମ କଲା ପରେ ଏହାର ନଲେଜ୍ ନେବାଟା ନିହାତି ଜରୁରୀ। ଯଦି ନଲେଜ୍ ନ ନେଉଛନ୍ତି, ତାହେଲେ ହେଇପାରିବନି। ତେଣୁକରି ପ୍ରତ୍ୟେକ ଲେବୁଲ୍ରେ ଆପଣଙ୍କୁ ପ୍ରତ୍ୟେକ ଅଲଗା ଅଲଗା ପ୍ରକାର ଟ୍ରେନିଂ ମିଳିବ। ତ ସେ ଟ୍ରେନିଂ ଆପଣ ଆଟେଣ୍ଡ କରନ୍ତୁ ଆଉ ପ୍ରତ୍ୟେକ ସଫଳତାର ପାହାଚକୁ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ତାପରେ ଆସିଲା ଆପଣଙ୍କର ପ୍ରତ୍ୟେକ ସେମିନାର ଆଟେଣ୍ଡ କରିବେ, ପ୍ରତ୍ୟେକ ଆଚିଭର ଶୋ ଆଟେଣ୍ଡ କରିବେ, ପ୍ରତ୍ୟେକ ଦିନ ନାଇଟ୍ ଟ୍ରେନିଂ ବସିବେ, ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବେ, ବହି ପଢ଼ିବେ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁଛି, ତାକୁ ଡାଇରୀରେ ନୋଟ୍ କରିକି ରଖନ୍ତୁ। ଆଉ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଅଫଲାଇନ୍କୁ ଫୋନ୍ କରିବେ। ଆଉ ବିଜନେସ୍ରେ, ନେଟୱାର୍କ ମାର୍କେଟିଂ ବିଜନେସ୍ରେ ହୋଲ୍ ୱାର୍ଲଡ଼ରେ ଆପଣ ଦେଖନ୍ତୁ, ଯେକୌଣସି ନେଟୱାର୍କ ମାର୍କେଟିଂର କରୋଡ଼ପତି, ମିଲେନିୟର, ବିଲେନିୟରକୁ ପଚାରନ୍ତୁ, ନେଟୱାର୍କ ମାର୍କେଟିଂରେ ଅଫଲାଇନ୍ ହେଉଛି ଗଡ଼୍ ଫାଦର, ଭଗବାନ। ଅଫଲାଇନ୍ କିଏ? ଯିଏକି ଆପଣଙ୍କର ଉପରେ ଯାହାର ଆଇଡ଼ି ଅଛି, ଯିଏ ପ୍ରତ୍ୟେକ ଟାର୍ଗେଟରେ ଆପଣଙ୍କର ଲେବୁଲ୍ ଚେଞ୍ଜ କରୁଛି, ପ୍ରତ୍ୟେକ ମାସକୁ ମାସ ଇନକମ୍ କରୁଛି, ପ୍ରତ୍ୟେକ ସପ୍ତାହକୁ ଇନକମ୍ କରୁଛି, ଯାହାଙ୍କର କଥା ଶୁଣିଲେ ଲାଗୁଛି ଆପଣଙ୍କୁ, ହଁ, ଆପଣ ଆଗକୁ ବଢ଼ିପାରିବେ, ଇନକମ୍ କରିପାରିବେ, ତ ସେମିତି ଲୋକ ହେଉଛନ୍ତି ଏଠି ଅଫଲାଇନ୍। ଯିଏ ଜଏନିଂ କରାଉଛି ସେ ଅଫଲାଇନ୍। ଅଫଲାଇନ୍ କିନ୍ତୁ ଆକ୍ଚୁଆଲି ଜ୍ଞାନ ଆପଣଙ୍କର ଯେଉଁଠୁ ଆସେ, ତାକୁ ହିଁ ଅଫଲାଇନ୍ ମାନାଯାଏ। ତ ତେଣୁକରି ଆପଣ ଯେଉଁ ପ୍ରଫେସନ୍ରେ ଅଛନ୍ତି, ସେଇ ପ୍ରଫେସନ୍ର ଆକ୍ଚୁଆଲି ଲିଡ଼ର୍ କିଏ, ତାଙ୍କୁ ଭଲ ଭାବରେ ଚିହ୍ନିକି ତାଙ୍କ ପାଖରୁ ନଲେଜ୍ ନିଅନ୍ତୁ। ଆଉ ବିଜନେସ୍ରେ ହେଉଛି ଅଫଲାଇନ୍ ଗଡ଼୍ ଫାଦର, ଭଗବାନ। ଯଦି ଅଫଲାଇନ୍କୁ ଆପଣ ଅବମାନନା କରୁଛନ୍ତି, ତାହେଲେ ବିଜନେସ୍ରେ ବେଶୀ ଦୂର ଟିକି ପାରିବେ ନାହିଁ। ତ ଇଏ ଥିଲା ଆମର ନେଟୱାର୍କ ମାର୍କେଟିଂର ସିଷ୍ଟମ୍। ସପ୍ତାହରେ ଗୋଟେ presentation, training, achiever show, seminar, night training, ପ୍ରତ୍ୟେକ ଦିନ ବହି ପଢ଼ିବା, ଭିଡ଼ିଓ ଦେଖିବା, ଅଡ଼ିଓ ଶୁଣିବା, ତାପରେ ଏଠି ଅଫଲାଇନ୍କୁ ଭଗବାନ ମାନିବା ଆଉ ପ୍ରତ୍ୟେକ ଦିନ ଅଫଲାଇନ୍ ଡାଉନଲାଇନ୍କୁ ଫୋନ୍ କରିବା। ଏତିକି କାମ କଣ୍ଟିନ୍ୟୁ କରି ଚାଲନ୍ତୁ। 3 ବର୍ଷ, 5 ବର୍ଷ ପରେ ଦେଖିବେ, ଆପଣ ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବେ। Thank you.